ଜନସଂଖ୍ୟା ସମାଧାନ ଫାଉଣ୍ଡେସନ ରାୟଗଡ଼ା ଶାଖା ତରଫରୁ ଆଜି ରାୟଗଡ଼ା ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସୋମନାଥ ପ୍ରଧାନଙ୍କ ଜରିଆରେ ଏକ ସ୍ମାରକପତ୍ର ମାନ୍ୟବର ପ୍ରଧାନମନ୍ତ୍ରୀ, ଭାରତ ସରକାରଙ୍କୁ ପ୍ରଦାନ କରାଯାଇଛି। ସଂଘ ଦାବିରେ ଉଲ୍ଲେଖ କରିଛି ଯେ ଦେଶରେ ଜନସଂଖ୍ୟା ବହୁ ମାତ୍ରାରେ ବଢ଼ି ଚାଲିଛି। ବର୍ତ୍ତମାନ ଯଦି କେନ୍ଦ୍ର ସରକାର ଏହାକୁ ନିୟନ୍ତ୍ରଣ ପାଇଁ ପ୍ରୟାସ ନ କରନ୍ତି, ତାହେଲେ ଆସନ୍ତା ଦିନରେ ଦେଶରେ ଅନେକ ସମସ୍ୟାର ମୁକାବିଲା କରିବାକୁ ପଡ଼ିବ ବୋଲି ସଂଘ ଚେତାବନୀ ଦେଇଛି। ବର୍ତ୍ତମାନ ଦେଶରେ ସ୍ୱାସ୍ଥ୍ୟ, ଶିକ୍ଷା, ଜଳ ଓ ପରିମଳ ବ୍ୟବସ୍ଥାରେ ଏକ ପ୍ରକାର ଉନ୍ନତ ମାନର ବ୍ୟବସ୍ଥା ରହିଛି। ଏହି ପରିସ୍ଥିତିରେ ସୁଧାର ଆଣିବାକୁ ହେଲେ ଜନସଂଖ୍ୟା ନିୟନ୍ତ୍ରଣ ଏକମାତ୍ର ପନ୍ଥା। ଏହାକୁ ଯଦି ଗୁରୁତ୍ୱ ଦିଆ ନଯାଏ, ତାହେଲେ ଆଗାମୀ ଦିନରେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଜନସଂଖ୍ୟା ଫାଉଣ୍ଡେସନ ତରଫରୁ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଯୋଗେଶ୍ୱର ଦାସ ପ୍ରକାଶ କରିଥିଲେ। ଜନସଂଖ୍ୟା ବୃଦ୍ଧି ପାଉଛି, ତାକୁ ଯଦି ଆମେ ଦୃଷ୍ଟିକି ନେବା, ତାହେଲେ ଆସନ୍ତା ଦିନରେ ଭାରତ ଦେଶରେ ବଞ୍ଚିବାଟା କଷ୍ଟ ହେବ। ମୁଖ୍ୟତଃ ଆମକୁ ଗମନାଗମନ, ଜଳ, ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ର, ବର୍ତ୍ତମାନ ସମସ୍ତ ସରକାର ଯୋଉ ଭଳିଆ ଅସୁବିଧା କରିଛନ୍ତି ଜନସାଧାରଣଙ୍କୁ, ଲୋକମାନଙ୍କୁ, ସେତିକି ଯଦି ଦୃଷ୍ଟି ଦେବା, ତୁରନ୍ତ ଯୋଉ ଜନସଂଖ୍ୟା ଆଇନ ନ ଲାଗୁ କରିବା, ତାହେଲେ ଆସନ୍ତା ଦିନରେ ଆମେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରୁଛୁ 11 ତାରିଖରୁ 16 ତାରିଖ ଭିତରେ। ଆଜି ଆମ ରାୟଗଡ଼ା ଜିଲ୍ଲାରେ ଆଜି ଆମେ ଦେଇଛୁ ମୁଖ୍ୟତଃ। ରାୟଗଡ଼ାରୁ ଖଗେଶ୍ୱର ସିଂଙ୍କ ରିପୋର୍ଟ, ଟୁଡେ ନ୍ୟୁଜ୍ 24 ଓଡ଼ିଶା।